ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା' ଭଣ୍ଡାର ଘରଣୀ ଆଉ ବୁଲିବେ ନାହିଁ ସହର, ତେଣୁ ଝୁଣା ଧୂପ କି ବାସ୍ନାରେ ମହକିବ ନାହିଁ ରାସ୍ତାଘାଟ। କାହିଁକିନା ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଭକ୍ତ ଆଉ ଭଗବାନଙ୍କ ଭିତରେ ଲକ୍ଷ୍ମଣ ରେଖା ଟାଣି ଦେଇଛି ମହାମାରୀ କରୋନା, ଯାହାଫଳରେ ମାଙ୍କ ନବଦିନାତ୍ମକ ଘଣ୍ଟଯାତ୍ରାରେ କଟକଣା ଲାଗିଛି। ତେବେ ମାଙ୍କର ଯାତ୍ରା ହୋଇପାରୁନଥିବାରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଲୁହ, ଏପରିକି ମୁଖ୍ୟ ପୂଜକ ମଧ୍ୟ ଭୂ ଭୂ ହୋଇ କାନ୍ଦୁଛନ୍ତି। ତେଣୁ ଏହି ଦୃଶ୍ୟ ଉପସ୍ଥିତ ସମସ୍ତ ଭକ୍ତଙ୍କୁ କାନ୍ଦିବାକୁ ବାଧ୍ୟ କରିଛି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଚୈତ୍ର ମାସ ଆସିଲେ ଉତ୍ସବ ମୁଖରିତ ହୋଇଉଠେ ସମଗ୍ର ନବରଙ୍ଗପୁର ଜିଲ୍ଲା, ଏପରିକି ସହରର ପ୍ରତ୍ୟେକଙ୍କ ଘରଦୁଆର ମୁହଁରେ ଗୋବର ଲିପା ହୋଇ ସୁନ୍ଦର ଝୋଟି ଆଙ୍କି ନଡ଼ିଆ କଦଳୀ ଓ ମୁଆଁ ଭୋଗ ଧରି ମାଙ୍କ ବାଟକୁ ଜଗି ରହିଥାନ୍ତି ସମସ୍ତେ। କାହିଁକିନା ମାଙ୍କର ସହର ପରିକ୍ରମା ପରେ ସୁଖ ସମୃଦ୍ଧି ସବୁ ଆସିଥାଏ ଏବଂ ରୋଗ ବୈରାଗ୍ୟ ମଧ୍ୟ ଦୂର ହୋଇଥାଏ ବୋଲି ମାଙ୍କ ଉପରେ ସମସ୍ତଙ୍କର ଅତୁଟ ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମାଙ୍କ ଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ, ତେଣୁ ସମସ୍ତଙ୍କ ଆଖିରେ ଆଖିଏ ଲୁହ ଏବଂ ମଳିନ ପଡ଼ିଯାଇଛି ମାଙ୍କର ମୁହଁ। ତେଣୁ ମାଙ୍କୁ ନିଜ ଝିଅ ଭଳି ସେବା କରୁଥିବା ମୁଖ୍ୟ ପୂଜକ ମଧ୍ୟ କାନ୍ଦି କାନ୍ଦି ମାଙ୍କ ପ୍ରାଣ ପ୍ରତିଷ୍ଠା କରି ବିଶ୍ରାମ ଗୃହକୁ ବିଦା କରିଛନ୍ତି। କାହିଁକିନା କଟକଣା ପାଇଁ କେବଳ ପରମ୍ପରା ଅନୁସାରେ ମାଙ୍କର ରୀତିନୀତି କାନ୍ତି କରାଯାଉଛି, ହେଲେ ଅନ୍ୟ ବର୍ଷ ଭଳି ସହର ପରିକ୍ରମା କରାଯାଉନାହିଁ। ତେଣୁ ମନରେ ଦୁଃଖକୁ ଚାପି ପ୍ରଶାସନର କଟକଣାକୁ ମାନି ଚଳୁଛନ୍ତି ସମସ୍ତେ ଏବଂ ମାଙ୍କ ପାଖରେ ବିଶ୍ୱାସ ରଖିଛନ୍ତି ଯେ ନିଶ୍ଚୟ କରୋନାର ଭୟ ମନରୁ ଲିଭିବ ଆଉ ଭକ୍ତ ଓ ମାଙ୍କର ମିଳନ ହେବ। ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।